ଏଇଟା ମୋର ଲଞ୍ଚ ଆଉ ପ୍ରିପେୟାର କରିଛେ ମାତ୍ର ଘଣ୍ଟେ 15 ମିନିଟରେ। ଖେଚଡ଼ ଲାଗୁଛେ ବୋଲେ ପୁରା ଭିଡ଼ିଓ ଦେଖିକିରି ପତା କରିନେବେ, ଆଉ ସତ୍ ଭାବୁଛନ୍ ବୋଲେ ବି ଭିଡ଼ିଓ ଟିକେ ଦେଖିଦେବେ। ଆଉ ସତେ ଘଣ୍ଟେ 15 ମିନିଟରେ ମୁଇଁ ଏତ୍କିଟେ ଖାନା ଏଇଟା ବନେଇଛେ। ପଢ଼ବାର ଆଗରୁ ମୋର ଭିଡ଼ିଓକେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ସବୁ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ପାଇବାର୍ ଲାଗି ଇନ ଅଲ୍ରେ କ୍ଲିକ୍ କରିଦେବେ। ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ଆଜି ହଉଛେ ମନ୍ଡେ, ସୋମବାର। ଆଜିର୍ ବ୍ଲଗ୍ ଷ୍ଟାର୍ଟ କର୍ମା ମନ୍ଡେ ବ୍ଲଗିଂ। ଆଉ ଆମର୍ଟା ତ ପୁରା ଶୁଦ୍ଧ ଶାକାହାରୀ ଆଜି, ତ ଭାବିଛେ ଗୋଟେ ନୂଆ ଆଇଟମ୍ଟେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆଉ କେତେଟା ପୁରୁଣା ଆଇଟମ୍ ବି ସେୟାର କର୍ମି। ଉଠିଲା ବେଲେ ଟିକେ ଆଜି ଲେଟ୍ ହେଇଗଲା, ଲେଟ୍ ମାନେ 6:30 ହେଇଗଲା। ରିଜନ୍ ଏଇଟା କି ବ୍ୟାକ୍ ପେନ୍ ହଉଥିଲା, ସାଇକେଲିଂ ତ ଜୋସ୍ର ମାଡ଼େ କରିଦେଇଛେ, ହେଲେ ବ୍ୟାକ୍ ପେନ୍ ଧରିଲି ନ। ଆଉ ଇଟା ବି କି କାଲିର ବ୍ଲଗ୍ ଯେନ୍ ମାନେ ଦେଖିଥିବେ ଜାଣିଥିବେ କି କାଲି ସବୁ ସାରୁ ସାରୁ 11:30 ହେଇଗଲା। ତାର୍ପରେ ଏଡିଟ୍ କର ଆଉ ସେଟାକେ ଅପଲୋଡ଼ କର, ହେନ୍ତା ଥି ବାଜି ଯାଉଛେ 1:30। ହେତେବେଲେ ଶୁଇଲେ ତ ସ୍ୱାଭାବିକ କଥା କି 6:30-7 ବଜେ ହିଁ ଉଠ୍ବାକେ ହେବା। ନିଦ ତ ଭାଙ୍ଗି ଯାଉଛେ 6 ବଜେ, ବଟ୍ ଉଠ୍ବାର ମନ ନାଇଁ ହେବାର ହେତେ ଜଲ୍ଦି। ଏନ୍ତା ହିଁ ହଉଛେ, ଟ୍ରାଏ କର୍ମି କି 11 ବଜେ ତକ୍ ସବୁ ସଟ୍ଡାଉନ୍ କରିକିନା ଅପଲୋଡ଼ କରିଦେମି ବୋଲିକିରି ଦେଖ୍ମା। ନାଇଁ ହେଇପାରେ ଆମର ଲେଟ୍ ଖାନା ଲାଗି ନାଇଁ ହେଇପାରେ, ବଟ୍ ଏନିୱେ ଟ୍ରାଏ ତ କର୍ବାର କଥା କର୍ମା। ମୁଇଁ ଏବେ ଯାଉଛେ କିଚେନ୍କେ, ଆଉ ଏବେ ଲଞ୍ଚ ପ୍ରିପେୟାର କର୍ମି। ଆମର ଭାତଟା ହେଇଗଲାନ ରାଇସ୍ କୁକର୍ରେ, ଆମେ ତ ରାଇସ୍ କୁକର୍ରେ ଭାତ ବସାସୁଁ, ବସିଗଲାନ। ବାକି ଡାଲି ତରକାରୀ କାଣା କାଣା କରୁଛେ, ଆଉ ଲଞ୍ଚରେ ଏକା ଆଜି ରେସିପି ଅଛେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା କିଚେନ୍କେ। ଆଉ ଗୋଟେ ଜିନିଷ, ଆଜିର ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, ବିକଜ୍ କି 20 April 2018 ମାନେ 2 ବରଷ ଆଗରୁ ମୋର ପୁଅର ଭାତ ଖୁଆଣି ଥିଲା ଇ ଡେଟ୍ରେ। ଆଜି ସକାଳ ସକାଳ ଯେତେବେଳେ ଫେସବୁକ୍ ମୁଁ ଓପନ୍ କଲି, ତ ତାର ସେ ନୋଟିଫିକେସନ୍ ନାଇଁ ଆସି ପାଷ୍ଟରଟା, ତ ସେନ୍ତା ଆସିଲା ଫଟୋ କେତେଟା। ତ ମୁଇଁ ତାର ଭାତ ଖୁଆଣିର ଆଲବମ୍ଟା ଯେତେ ପାର୍ମି ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଚାହୁଁଛେ। ଆଉ ତ ସେଥିଲାଗି ମେ ବି ଟିକେ ଭିଡ଼ିଓ ଲେନ୍ଦି ହେବା, ବଟ୍ ଏଣ୍ଟରଟେନିଂ ହେବା, ଯେନ୍ତାକି ଆଗର ଭିଡ଼ିଓ ମାନେ ହଉଛେ। ତ କଣ୍ଟିନ୍ୟୁ କରୁନ୍ ମୋର ବ୍ଲଗ୍। ଟାଇମ୍ଟା ଟିକେ ଭଲସେ ଦେଖିଦଉନ୍, ଏଇଟା 12:15 ଅଛେ, ଆଉ ଆଜି ଟାଇମ୍ ଉପରେ ଏକା ବ୍ଲଗ୍ଟା ଡିପେଣ୍ଡ କରୁଛେ। ଆସିଗଲି କିଚେନ୍କେ, ତ ଟାଇମ୍ ଦେଖାବାର ମତଲବ ହଉଛେ 12:15 ଅଛେ, ଆଉ 1 ବଜେ ଭିତରେ ମତେ ଲଞ୍ଚ ଫିନିଶ କରବାର ଅଛେ। ଭାତ ମେସିନ୍ରେ ବସି ସାରିଲାନ, ତାର ବାହାରେ ମୁଇଁ ମିନିମମ୍ ତ 3 ଆଇଟମ୍ ବନାମି, ତ କେନ୍ତା ବନଉଛେ 1 ବଜେ ଭିତରେ ଆପଣଙ୍କୁ ସେଟା ଦେଖଉଛେ। ପାର୍ମି କି ନାଇଁ ଟ୍ରାଏ କର୍ମା, ତ ଚାଲୁନ୍ ଆପଣ ବି ଦେଖ୍ବେ ମୁଇଁ ଆଜି କରିପାର୍ମି କି ନାଇଁ ଯେ। ତ ପହଲା ଷ୍ଟାର୍ଟ କର୍ମା ଡାଲିରୁ, ଏଇଟା ମୁଇଁ ମୁଗ ଡାଲି ବନଉଛେଁ। ପହଲା ମୁଇଁ ଆପଣଙ୍କୁ ମେନୁ କହିଦଉଛେ, ମୁଇଁ ବନାମି ମୁଗ ଡାଲି ଆଉ କାକୁଡ଼ିର ରାଇତା, ଆଉ ସେ ତାର୍ପରେ ବନାମି ଆମର ରେସିପି ଯେନ୍ଟା କଦଲି କୋପ୍ତା ଆଜି ବନାମି, ଆଉ ଆପଣଙ୍କୁ ସେଟା ଡିଟେଲ୍ରେ ବତାମି। ତାର୍ ବାହାରେ ମୋର ପାଖେ ରହିଯାଇଛେ କଲରା ଟିକେ, ଯେନ୍ଟାକି ଖରାପ ହେଇଯିବା, ତାର୍ ଚିପ୍ସ ବି ଛାନିଦେମି। କଲରାଟା ଏକ୍ସଟ୍ରା ଅଛେ, ମେ ବି ସେଟା 10 ମିନିଟ୍ ଏକ୍ସଟ୍ରା ନେଇପାରେ। ଦେଖୁ ଏତ୍କି ଜିନିଷ୍ ମୁଇଁ କରିପାରୁଛେ କି ନାଇଁ ଘଣ୍ଟେ 15 ମିନିଟ୍ରେ ଯେ। ଆଉ ଇଟା ଦେଖୁନ୍, ମୁଇଁ ଡାଲିକେ ଟିକେ ଗୁଢ଼େଇ ଦଉଛେ, ତାର୍ପରେ ଡାଲିକେ ଲଗେଇଦେମି। ଡାଲି ଯେନ୍ତା କରାହେସି ହେନ୍ତା ଏକା କର୍ମି। ଡାଲିରେ ଲଗାମି ଟିକେ ହଲ୍ଦି ଆଉ ଟିକେ ନୁନ୍। ମୁଗ ଡାଲିରେ ମୋତେ ମାଖନ୍ ଟିକେ ପଡ଼ିଲେ ଭଲ ଲାଗ୍ସି। ମାଖନ୍ ଟିକେ ପକାଲେ କାଁ ହେସି କି ସେଟା ଟିକେ ଲୁଥଲୁଥିଆ ହେସି, ପାଣିଆ ନାଇଁ ଲାଗେ। ତ ମୁଇଁ ଇଟା ମାଖନ୍ ସାନ୍ ପିସ୍ଟେ କାଟୁଛେ, ସେଥିରେ ପକେଇଦେମି। ଏବେ କୁକର୍ର ଖାପ୍ନିଟା ବନ୍ଦ କରିଦେମା, ଆଉ ଇତାକେ ସିଟି ମାରବାର୍ ଲାଗି ଛାଡ଼ିଦେମା। ନେକ୍ସଟ ମୁଇଁ କଦଲି କୋପ୍ତାର ପ୍ରିପେୟାରେସନ୍ଟା ଷ୍ଟାର୍ଟ କରିଦେସି। ତ କଦଲି କୋପ୍ତା ବନାବାର୍ ଲାଗି ପହେଲା ଇଟା ମୁଇଁ କଞ୍ଚା କଦଲ ନେଇଛେ, ଆଉ ଇଟାକେ ଦେଖୁନ୍ ଏନ୍ତା 4-4 ଭାଗ କରିକିନା କାଟିଦେମା। ସବୁକେ କାଟିଦେଲିନ, ଆଉ ଏବେ ଇତାକେ ଧୋଇବାର୍ ଲାଗି ନେଇଛେ। ଧୋଇ ସାରିଲା ପରେ ଏଇଟା କୁକର୍ରେ ମୁଇଁ ରଖିଦେଉଛେ, ଆଉ ଇଥିରେ ଟିକେ ଦେମା ପାଣି। ଏକବାରି ଟିକେ ନ ପାଣି ଦେବେ, ଗ୍ୟାସ୍ଟା ଅନ୍ କରିଦେମା, ଆଉ ଇଥିରେ ଟିକେ ଲୁଣ ଦେମି, ଆଉ ଯେ ଟିକେ ଦେମି ହଲ୍ଦି, ଆଉ ଇଟାକେ ବି ତା ଢକନ୍ ବନ୍ଦ କରିଦେମି, ଆଉ ସିଟି ମାରବାର୍ ଲାଗି ଛାଡ଼ିଦେମି। ଇଟା ମାତ୍ର ଗୋଟେ ନ ସିଟି ମାରବା, ବେଶୀ ଯଦି ସିଝେଇ ଦେବେ ପୁରା ଗିଲା ହେଇଯିବା, ପୁରାପୁରି ବରବାଦ ହେଇଯିବା। ତ ଇତାକେ ଗୋଟେ ସିଟି ମାରବାର୍ ଲାଗି ମୁଇଁ ଏବେ ଛାଡ଼ି ଦେଉଛି।
ନେକ୍ସଟ କଦଲି କୋପ୍ତା ଲାଗି ଆମେ ମସଲା ପ୍ରିପେୟାର କରମା। ଏଥିର୍ ଲାଗି ପହିଲା ମୁଇଁ ନେଇଛେ ଏଇଟା ଜିରା, ତାର୍ପରେ ଏଥିରେ ନମା ମଗଜ ମନ୍ଦି ଜି, ଟିକେ ନଉଛେ ବାଦାମ, ଏକବାରେ ଟିକେ ବେଶୀ ନାଇଁ ନେବାର୍, 10-12ଟା ହିଁ ବାଦାମ। ଆଉ ଇଟା ନେଲି ଗୋଲମରିଚ, ଇଥିରେ ପକାଲି ଶୁଖା ମିର୍ଚା, ଆପଣ କଞ୍ଚା ମିର୍ଚା ବି ନେଇପାରନ୍ ଆପଣଙ୍କର ଇଚ୍ଛା। ଆଉ ଇଥିରେ ଅଦା 1 ଇଞ୍ଚ ପକାମା, ଆଉ ଟିକେ ପଡ଼ବା ଲେସୁନ, ଦେନ୍ 1 ପିଆଜକେ କାଟିକିନା ଇଥିରେ ଦେଇଦେମା। ଇଥିରେ ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋ ବି ପଡ଼ବା, ଯେନ୍ଟା କଦଳୀଟା ମୋର ସେଠି ନାଇଁ ମାରବାର ତାଲି, ଆଉ ଇଟା ମୋର ଡାଲି ସେଠି ମାରିକିନା ପୁରା ରେଡ଼ି ହେଇଗଲାନ। ଆଉ ଏବେ ଏଇଟାକେ ଫାଷ୍ଟ କାମ ପରଝି ଦେମା, ପରଝି ଦେଲେ ଗୋଟେ ଆଇଟମ୍ ହେଇଗଲା ବୋଲି ମୋତେ ଟିକେ ଦିଲାସା ମିଳିଯିବା। ତ ଏଇଟାକେ ମୁଇଁ ଟିକେ ଭଲସେ ଏନ୍ତା କରି ଘୁଟି ଦଉଛେ, ଆଉ ତାପରେ ସେଟାକେ ପରଝି ଦେମା। ଦେଖୁନ୍ ଏଇଟା କରେଇ ବସେଇ ଦେଲି ନ, ଆଉ ଏବେ ଲାଇଟର୍ରେ ଅନ୍ଟା, ଇଆଡ଼େ ମୋର କଦଳୀ ବି ହେଇଗଲାନ ସିଝିଗଲାନ। ତ ପହିଲା ତାକେ ଟିକେ ପହିଲା ଚେକ୍ କରିଦେସି, ତାପରେ କରେଇରେ ମୁଇଁ ତେଲ ଦେଇକିନା ଡାଲିଟା ମୋର ପରଝିମି। ତ ଦେଖୁନ୍ କଦଳୀଟା ବଢ଼ିଆ ଆକାରରେ ସିଝି ଯାଇଛି, ଏଇଟାକେ ମୁଇଁ କଂସାରେ କାଢ଼ି ଦଉଛେ। ଆଉ ଏଇଟାକେ ଟିକେ ବେଲ ଥଣ୍ଡା ହେବାକେ ଦେମା, ଥଣ୍ଡା ହେଇସାରିଲା ପରେ ଏତାର ଛାଲିଟା ଉସ୍କାମା, ଏହାଦେ ଡାଲିଟା ମୁଁ ପରଝି ଦେସି। ଡାଲି ଲାଗି ପହିଲା ଏଇଟା ମୁଇଁ ନେଲି ତେଲ, ଏଥିରେ ପକାମା 2ଟା ଶୁଖା ମିର୍ଚା, ଆଉ ଏଥିରେ ଲେସୁନ ପରଝା ନାଇଁ ହୁଏ, ପିଆଜ ସାନ ସାନ କରି ପରଝା ହେସି, ବଟ୍ ମୁଁ ପିଆଜ ନାଇଁ ଦେଇନ, ନାଇଁ ଦେଲେ ବି ଚଲ୍ସି। ଆଉ ଏଇଟା ଟିକେ ଦେଲି ସୋରିଷ, ସୋରିଷ ପୁରା ଫୁଟିଗଲାନ। ତ ଏବେ ମୁଇଁ ଡାଲିଟା ମୋର ଲଗେଇ ଦଉଛେ। ଏ ସାଇଡ଼୍ରେ ଏଇଟା କାକୁଡ଼ି 2ଟା ଆଣିଲି ନ, ଏଇଟା ଆମର ହେବା କାକୁଡ଼ି ରାଇତା, ସେଥିର୍ ଲାଗି ବୋଲେ ଗୋଟେ ଆଇଟମ୍ ଏଇଟା ପୁରା ରେଡ଼ି ହେଇଗଲାନ। ଏବେ ଏଇଟାକେ ଡାଲିକେ କୁକର୍ରେ ମୁଇଁ ରଖିଦେମି, ଆଉ ଯେନ୍ ଜାଗାରେ ମୋର ରେଡ଼ିମେଡ଼୍ ଆଇଟମ୍ ରଖ୍ସି ସେ ଜାଗାରେ ତାକେ ରଖିଦେମି। ଫାର୍ଷ୍ଟ ଆଇଟମ୍ ଖତମ୍। ନେକ୍ସଟ ହଉଛେ ଯେନ୍ କଦଳୀଟା ଅଛେ, ଏଇଟାକେ ଯଦି ଗରମ ପାଣିରେ ଆଉ ଟାଇମ୍ରେ ଆଉ ଟିକେ ଟାଇମ୍ ଲାଗି ରଖମା, ତ ଏଇଟା ଆହୁରି ସିଝିଯିବା ଆଉ ଗିଲା ଗିଲା ହେଇଯିବା। ତ ଏଥିରେ ମୁଇଁ ଥଣ୍ଡା ପାଣି ଦେଇକିନା ଏଇଟାକେ ସାଇଡ଼୍ରେ ଟିକେ ବେଲ ଲାଗି ରଖି ଦଉଛେ। ତ ଏଇଟା ସିଙ୍କରେ ମୁଇଁ ଏଥିରେ ଥଣ୍ଡା ପାଣି ଦେଇ ଦଉଛେ। ଏବେ ଷ୍ଟାର୍ଟ କରମା ଆମର କାକୁଡ଼ି ରାଇତା ବନାବାରଟା। ତ ଏଇଟା 2 ସାଇଡ଼୍ରୁ ଯେନ୍ତା ଏଜ୍ ୟୁଜୁଆଲ୍ କାଟସନ୍, ଆଉ ଟିକେ ଘଷି ଦେସନ୍ ପିତା ନାଇଁ ଲାଗେ ବୋଲି। ତାର ଫଣ୍ଡାଟା ଆଜ ତକ୍ ମୁଇଁ ବି ନାଇଁ ଜାନି, ଆପଣ ଯଦି କିଏ ଜାଣିଛନ୍ ପ୍ଲିଜ୍ କମେଣ୍ଟରେ ମୋତେ ସେୟାର କରି କରି ବତାବେ, କାଁଥିର୍ ଲାଗି ଏନ୍ତା କରସୁଁ ଯେ, ଆଉ ନାଇଁ କଲେ ବି ପିତା ଲାଗ୍ବା କି ନାଇଁ, ମୁଇଁ ବହୁତ କନଫ୍ୟୁଜ୍ ସେଟାକେ ଛାଡ଼ୁନ୍। ଏନିୱେ ତ ଏଇଟାକେ ଏନ୍ତା କୁରି ଦେମି ଆମର, ଆଉ ଇଥିରେ ଦହି ପକାମା, ଆଉ ଇତାକେ ଟିକେ ବେଲ ଲାଗି ଛାଡ଼ି ଦେମି, ଆଉ ଫେର୍ ଟିକେ ବେଲ ପରେ ମୁଇଁ ଇତାକେ ପରଝି ଦେମି। ଏତକି ନ କାମ ଥିସି ରାଇତା, ମୋର ତ ୱାନ୍ ଅଫ୍ ମାଇ ଫେଭରେଟ୍, ଦହିର କିଛି ବି ଆଇଟମ୍ ମୁଇଁ ପୁରା ବହୁତ ଖୁସି ଖୁସି ଖାଇଦେସି। ତ ଇଟା ସରିଲା, ଏବେ ଚାଲୁନ୍ ନେକ୍ସଟ ଦେଖମା। ହଡ଼ବଡ଼ିରେ କେତେ ଟାଇମ୍ ମୁଁ କ୍ୟାମେରା ଅନ୍ କରବାର ବି ଭୁଲି ଯାଇଥିସି, ତ ଏଇଟା ଭୁଲି ଯାଇଥିଲି ଆଉ କଦଳୀଟା ଛଡ଼ାବାର ଷ୍ଟାର୍ଟ କରିଦେଇଥିଲି। ଏଇଟା କଦଳୀ ସବୁ ଛଡ଼େଇକିନା ରଖିସାରିଲି ନ, ଆଉ ଏବେ ଏତାର କୋପ୍ତା ବନାବାର ବ୍ୟବସ୍ଥା ଆମେ କରମା। ତ ସାଇଡ଼୍ ଗ୍ୟାସ୍ରେ ପହିଲା ମୁଇଁ କଢ଼େଇଟା ବସେଇ ଦେଇଛେ, ସେଟା ବସେଇ ଦେଇଛେ, ଦେଖିବେ ପଛେକା। ଆଉ ଏତାର ଯେନ୍ କଦଳୀ ଅଛେ ସେଟାକେ ପହିଲା ମ୍ୟାସ୍ କରିଦେଉଛେ, ମାନେ ଚଟକି ଦେଉଛେ। ଆଉ ଏଥିରେ ଦେମା ଏବେ ବେସନ, ଆଉ ଟିକେ ପକାଲି ଲୁଣ, ହଲଦି ତ ଆଗରୁ ଆମେ ସିଝାଲା ବେଲେ ଦେଇଦେଇଛୁ, ତ ଟିକେ ଯାକର ଖାଲି ଲୁଣ ଟିକେ ନ ପକାବେ, ଲଙ୍କା ଗୁଣ୍ଡ ଟିକେ ଦଉଛେ, ଆଉ ଏଥିରେ ବେଶୀ କିଛି ବି ନାଇଁ ଦେବେ, ଏତକି ହିଁ ପଡ଼ବା। ଆଉ ଟେଷ୍ଟ ଲାଗି ମୁଇଁ ଟିକେ ଏଥିରେ ସାନ ସାନ ପିସ୍ କରିକିନା ପିଆଜ କାଟିକିରି ପକେଇ ଦଉଛେ। ଏବେ ଏଇଟାକେ ଭଲସେ ଟିକେ ମିଶେଇ ଦେମା, ପୁରା ଚଟକି ଚଟକି, ଯେନ୍ତା ସବୁଆଡ଼େ ପିଆଜ ବି ଫେଲି ଯିବା। ଆଉ ଏବେ ଟିକେ ଇତାକେ ପାଣି ହାତ ହେଇକିନା ସାନ ସାନ ଗୁଲି ବନେଇକିନା ତେଲରେ ଆମକୁ ଫ୍ରାଏ କରବାର ଅଛେ। ତ ଦେଖଉଛେ ଆପଣଙ୍କୁ କେନ୍ତା କରି କରବେ ଯେ, ବେଶୀ ବଡ଼ ବଡ଼ ଗୁଲି ନାଇଁ କରବେ, ବସ୍ ମିଡ଼ିୟମ୍, ଯେନ୍ତା ଆମେ ମଞ୍ଚୁରିଆନ୍ କରସୁଁ ହେନ୍ତା ହିଁ ବନାବେ, ବେଶୀ ବଡ଼ କଲେ ଭିତର ନାଇଁ ସିଝେ। ଇନ ଗୋଟେ କ୍ୱେଶ୍ଚିନ୍ଟେ କି ମୁଇଁ ଯେତେବେଳେ ଯେନ୍ ବନେଇଥିଲି ଗୋଟେ ରେସିପିଟେ ସୋର ରଖିଥିବେ, ଭେଜ୍ ମଟନ୍ ଟିକି ବୋଲିକିନା, ଯେନ୍ମାନେ ନାଇଁ ଦେଖି ଲିଙ୍କ ଦେଇଦେଉଛେ ମୁଇଁ ଆଇ ବଟନ୍ରେ, ଯାଇକିରି ଦେଖିଦେବେ। ସେଥିରେ କାଁ ହେଇଥିଲା, ମୁଇଁ ବେସନଟାକେ ଭାଜିଥିଲି ଆଉ ତାପରେ ସେଟାକେ ୟୁଜ୍ କରିଥିଲି,
ଏଥିରେ କାଁ ହଉଛେ, ମୁଇଁ କଞ୍ଚା ବେସନ ଦଉଛେ। ମୁଇଁ ଏ ଦୁଇଥିରେ ଡିଫରେନ୍ସ ଆପଣଙ୍କୁ ବତେଇ ଦଉଛେ, ମେ ବି କାର କାର ଡାଉଟ ଥିବା। ଇଥିରେ କାଁ ହଉଛେ, ଆମେ ଏଇଟାକେ ପୁରା ଡିପ୍ ଫ୍ରାଏ କରୁଛୁଁ। ଡିପ୍ ଫ୍ରାଏ ମାନେ ଛାନବାରଟା। ତ ବେସନ ଇଥିରେ କଞ୍ଚାଟା ପକାଲେ ବି କାଁ ହେବା, ସେଟା ସିଝି ଯିବା ଅର୍ ସେଥିରେ ତେଲର ଫ୍ଲେଭର ପଲେଇ ଆସ୍ବା। ବଟ୍ ସେଥିରେ କାଁ କରୁଥିଲା, ଆମେ ତାୱା ଫ୍ରାଏ କରୁଥିଲା। ତ ବେସନ ଯଦି କଞ୍ଚା ଦେମା, ତ ମେ ବି ଭିତରଟା ଆମକୁ କଞ୍ଚାଲିଆ ଲାଗ୍ବା। ସେଥିର୍ଲାଗି ବୋଲିକିରି ଯେତେବେଲେ ତାୱା ଫ୍ରାଏ କରବେ, ବେସନକେ ଟିକେ ଫ୍ରାଏ କରିକିରି ୟୁଜ୍ କରବେ। ଆଉ ଯେତେବେଲେ ଡିପ୍ ଫ୍ରାଏ କରବେ, ଆପଣ ନର୍ମାଲ ବେସନ କଞ୍ଚାଟା ବି ୟୁଜ୍ କରିପାରବେ। ଏଇଟା ଗୋଟେ ଟିପ୍ସଟେ ଦେଲି, ମେ ବି ଆପଣଙ୍କୁ ହେଲ୍ପ କରବା। ସାଇଡ଼୍ରେ କଲ୍ଲା ଟିକେ ଥିଲା, ଖରାପ ହେଇଯାଉଥିଲା ଫ୍ରିଜ୍ରେ ରହି ରହି, ସେଟାକେ ବି ଫ୍ରାଏ କରିଦେମି। ତ ଏଇଟା କାଟି ଦଉଛେ, ଆଉ ଏବେ ବସେଇ ଦେଲି ନ ମୋର କୋପ୍ତା ବନାବାର୍ ଲାଗି, ମସଲା ଫସଲା ଭାଜମା। ତ ଜୁମ୍ କରି ଦଉଛେ, ରେସିପିଟା ଦେଖି ନ। କରେଇଟା ରେଡ଼ି, ଇଥିରେ ପକାମା ଏବେ ତେଲ। ସେଥିରେ ପକାମା ଟିକେ ହଲଦି, ଯେନ୍ଟାକି ଆମର୍ ମସଲାକେ କଲର୍ ଦେବା। ଏବେ ପକେଇ ଦେମା ଆମେ ଏଥିରେ ସେ ମସଲା ଯେନ୍ଟାକି ମୁଇଁ ଗ୍ରାଇଣ୍ଡ କରିଥିଲି। ଏବେ ଏଇଟାକେ ଟିକେ ଭଲସେ ଘାଣ୍ଟି ଦେମା, ଆଉ ଫୁଟବାର୍ ଲାଗି ଛାଡ଼ି ଦେମା। ଦେଖିପାରୁଥିବେ ମସଲାଟା ତେଲ ଛାଡ଼ିଲାନ ବେଲେ ଭାଜି ହେଇଗଲାନ। ଏବେ ଏଥିରେ ମୁଇଁ ଟିକେ ପକଉଛେ ଗରମ ମସଲା, ଆଉ ଟିକେ ପକଉଛେ ନୁନ୍ ଆଉ ପାଣି। ପାଣି ପଡ଼ିଲା ପରେ ଏଇଟାକେ ଟିକେ ଟାଇମ୍ ଲାଗି ଫୁଟବାକେ ଦେମା। ଟିକେ ଯେତେବେଲେ ସେଥିରେ ମାନେ ଟିକେ ଫୁଟିଯିବା, ତାପରେ ଯେନ୍ ଆମର କୋପ୍ତା ମାନେ ଛନା ହେଇଥିଲା ସେଟାକେ ମୁଇଁ ଏଥିରେ ପକେଇ ଦେମି। ଦେଖୁନ୍ ଏଇଟା ପୁରା ଫୁଟିଗଲାନ, ଏବେ ଯେନ୍ କୋପ୍ତା ବନା ହେଇଥିଲା ସେଟାକେ ମୁଇଁ ଏଥିରେ ପକେଇ ଦଉଛେ। ମୋର କ୍ୟାମେରାର ବହୁତ ପ୍ରୋବ୍ଲେମ୍ ହଉଛେ ଲାଇଟିଂ ଲାଗି, ମେ ବି ଆପଣଙ୍କୁ କ୍ଲିୟର୍ ନାଇଁ ଦିଶୁଥିବ, ସେଥିର୍ଲାଗି ବହୁତ ବହୁତ ସରି। ମୁଇଁ ନେକ୍ସଟ ଭିଡ଼ିଓରୁ ଟ୍ରାଏ କର୍ମି ସବୁ ସେଟ୍ କରି କରି କର୍ବାର୍ ଲାଗି। ସୋ ବିଫୋର୍ ଟାଇମ୍ ଡନ୍, ଏକ ନାଇଁ ବାଜବାର ତାଲି। ଟାର୍ଗେଟ ନେଇଥିଲି ହେତେ ଟାଇମ୍ରେ ସରିଗଲା। ଏକ୍ସଟ୍ରା ଗୋଟେ ଆଇଟମ୍ କଲ୍ଲା ଚିପ୍ସ ବି ବନାଲି, ବୋଲେ ଭାତ ଡାଲି ତରକାରୀ ଖଟା ଆଉ କଲ୍ଲା ଚିପ୍ସ ବି ବନାଲି। ଆଉ ଏବେ ଏଇଟା ଆସିଲି ନ କେସୁ ଗାଧି ସାରିଲାନ, ତାର ପିଉସା ଗଧେଇ ଦେଲେ ଆମ ତାକେ ଖୁଆବାର୍ ଲାଗି। ଏଇଟା ହଉଛେ ମୋର ଲଞ୍ଚ ପ୍ଲେଟ୍ ରେଡ଼ି। ସନ୍ଧ୍ୟାର ପ୍ରାୟ ବାଜିଲାନ 5, ଆଉ ଚାହା ଚୁଇ ସବକର ସରିଗଲାନ, ଟିଫିନ୍ ଆଜି କିଛି ନାଇଁ ହେଇ। ତ ମୁଇଁ ଏଇଟା ଦେଖିପାରୁଥିବେ ମୁଢ଼ିରେ ସୋରିଷ ତେଲ ଆଉ ମୁଙ୍ଗଫାଲି ପକେଇ ଦେଇଛେ, ଆଉ ଏଇଟା ହିଁ ମୋର ଫେଭରେଟ୍ ଖାଉଛେ। କହିବେ ଷ୍ଟାଇଲ ମାରବାର ଲାଗି ସ୍ପୁନ ଧରିଛେ, ବଟ୍ ମୁଇଁ ସ୍ପୁନ ଏଥିରେ ଫେର ହାତ ଚଲାମି ନା, ବୋଲେ ମୋର ଲ୍ୟାପଟପ୍ ଏକା ତେଲିଆ ହେଇଯିବା, ସେଥିର୍ଲାଗି ସ୍ପୁନ ଧରିଛେ, ନା ତ ମୁଇଁ ହାତେ ଏକା ଖାଇସି। ତ ଆଜି ଲ୍ୟାପଟପ୍ରେ ଟିକେ ଏଡିଟ୍ କର୍ମା, କାରଣ ମୁଇଁ ଆପଣଙ୍କୁ ବତେଇଥିଲି କେସୁର ଭାତଖୁଆର ଫଟୋ କେତେଟା ମୁଇଁ ଏଥିରେ ସେୟାର କର୍ମି, ସେଥିର୍ଲାଗି ବୋଲି ଏଥିରେ ଟିକେ ସେଟା ଏଡିଟ୍ କରିଦେସି। ତ ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ହୋପ୍ ଏଣ୍ଟରଟେନିଂ ହିଁ ଥିବା ଆପଣଙ୍କର ଲାଗି। ହଁ, ଆଉ ଗୋଟେ ଜିନିଷ, ବହୁତ ଜଣଙ୍କର କମେଣ୍ଟ ଆସୁଛି କି ମ୍ୟାଡ଼ାମ ଆପଣ କେନ୍ ନର, ନାନୀ ତମେ କେନ୍ ନର, ଦିଦି ତମେ କେନ୍ ନର। ମୁଇଁ ଏଇ ଭିଡ଼ିଓରେ ବତେଇ ଦଉଛେ କି ମୁଇଁ ଆକ୍ଚୁଆଲରେ ଆମେ ବଲାଙ୍ଗୀରର, ମୁଇଁ ମୋର ମା ଘର ଶାଶୁଘର ସବୁ ବଲାଙ୍ଗୀର, ବଟ୍ ଯେହେତୁ ମୋର ହଜବେଣ୍ଡ ଜବ୍ କରୁଛନ୍, ତ ଝାରସୁଗୁଡ଼ା ପାଖେ ବେଲପାହାଡ଼ରେ ଆମେ ଏବେ ରହୁଛୁ 2 ବରଷ ହେଲା। ତା ଷ୍ଟୋରି ବି କେବେ ଗୋଟେ କେନ୍ ଗୋଟେ ବ୍ଲଗ୍ରେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, କେନ୍ତା ଆଇଲୁ, କାଁଥି ଲାଗି ଆସିଲୁ। ଆଉ ଆମର ଏବେ ପ୍ରାୟ ପ୍ରାୟ 2 ବରଷ ହେଇଗଲାନ। ତ ଏବେ ସାରିଦେଲି ମୋର ଭିଡ଼ିଓ ଏଡିଟିଂ କାମ, ଆଉ ଟିକେ ଲେନ୍ଦି ହେଇପାରେ ଭିଡ଼ିଓ, ଟ୍ରାଏ କର୍ମି କି ଜଲ୍ଦି ଜଲ୍ଦି ଦେଖାବାର୍ ଲାଗି, ବଟ୍ ଦେଖ୍ବେ ଆଉ କେନ୍ତା ଲାଗ୍ଲା କମେଣ୍ଟରେ ପ୍ଲିଜ୍ କହିବେ। जय गणेश जय गणेश जय गणेश पाहि मा, जय गणेश गणेश रक्ष मा, जय गणेश गणेश पाहि मा, जय गणेश गणेश रक्ष मा। ಮುದಕಂ ಸದಾ ವಿಮುಕ್ತಿ ಸಾಧಕಂ ಕಲಾಧರಾವತಂ ಸಗಂ ವಿಲಾಸ।
ଏଇଟା ଆସିଗଲେ ଆମର ଘରର ଲୋକ ମୋର ମା ବାପା ମାମୁଁ ଘରର ଲୋକ ସମସ୍ତେ କେଶୁର ଲାଗି ମୋର ଲାଗି ବାବୁଙ୍କ ଲାଗି ମା ବାପାଙ୍କ ଲାଗି ସବକ ଲାଗି ଡ୍ରେସ୍ ପଟା ଯାହା ବି ଧରିକିରି ଆଇବାର କଥା ଆଗର ଦିନ ଏଇଟା ଆସିଗଲେ ତ ସେଟାକେ ଆମେ ବନ୍ଦେଇକିରି ଭିତରକେ ନେମୁ ଏବେ ବି ଗୋଡ଼ ଧୁଆ ହେଲା ଆଉ ବନ୍ଧା ହେଲା ସମସ୍ତେ ମୋରନୁ ବଡ଼ ଥିଲେ ଆଉ ଇଟା ଯେନ୍ ଗ୍ୟାଙ୍ଗ ଅଛନ୍ ଇଟା ସବୁ ମୋରନୁ ସାନ ଅଛନ୍ ଇଟା ଜୁହାର କରୁଛନ୍ ମୋତେ ବହୁତ ମଜାକିଆ ମୁମେଣ୍ଟ ମାନେ ଥିସି ଘରର କିଛି ସେଲିବ୍ରେସନ୍ରେ ସୁର ପଡ଼ିଲେ ବହୁତ ମଜା ଲାଗ୍ସି ଆଉ ଏନ୍ତା ଭିଡ଼ିଓ ମାନେ ହିଁ ମେମୋରେବୁଲ୍ ଥିସି ଯେନ୍ଟା ଦେଖିକି ଆମେ ସବୁବେଳେ ଇ ଭୁଲା ମୁମେଣ୍ଟ ମାନଙ୍କୁ ସୋର୍ କର୍ମା ଆଉ ଟିକେ ହସି ପାର୍ମା ଇଟା ହଉଛେ 20 April 2018 ଭିଡ଼ିଓ ନେକ୍ସଟ ଡେ ସକାଳୁ ଏଇଟା ଆମେ ଯେନ ଆମର ପାର୍ଟିଟା ଥିଲା ସେନକେ ପହଞ୍ଚିଗଲୁନ ଆଉ ଏଇଟା ଅନ୍ନପ୍ରାସନ ଲାଗି ପୂଜା ବି ଷ୍ଟାର୍ଟ ହେଇଗଲାନ ଏଇଟା ଆମେ କରିଥିଲୁ ବଲାଙ୍ଗୀର ଟିଟିଲାଗଡ଼ ରୋଡ଼ ଯିବା ରାସ୍ତାରେ ଆରିଆ ପ୍ୟାଲେସ୍ରେ ଆଉ ଆପଣମାନେ ଆଗକେ ଏନ୍ଜୟ କରୁନ୍ ଆମ ଏ ଜାଗାରେ ପୂଜା ଦେଖେଇଛୁ Thank you.
ଏଇଟା ଦେଖାଲି ଆପଣଙ୍କୁ ମୋର ପୁଅ ମାନବ ସରି ଆମର ପୁଅ ମାନବ ଦ ୱଣ୍ଡର ବୟ ତାର ଭାତଖୁଆର କିଛି କିଛି ୟାଦେ ବହୁତ ଖୁସି ଲାଗ୍ସି ମୋତେ ଏଇ ଭିଡ଼ିଓ ଦେଖିଲେ କାରଣ କେସୁ ତାକେ ଆମେ ଡାକ୍ସୁଁ କେସୁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ନେସି ମୋର ଆଉ ବାବୁଙ୍କର ଲାଇଫ୍ରେ ଏଇଟା ସେ ପିଲା ଯେ କି ଆମକୁ ଅନ୍ଧାରରୁ ଉଜାଲାକେ ଧରିକି ଆସିଥିଲା ଇଭିନ୍ ଧରିକିରି ଆସିଛି ବି ମୁଁ ଭାବୁଥିଲି କି ଝିଅମାନେ ଖାଲି ଲକେଇଥିସନ୍ ବଟ୍ କେସୁ ଆମର ଲାଗି ବହୁତ ହଦ୍ ତକ୍ ଲକିଏ ଦେଖିଲେ ତାର ଭିଡ଼ିଓଟା ମୁଁ ବସ୍ କ୍ଲିପ୍ ମାନେ ଦେଇଦେଲି ବେଶୀ ନାହିଁ ଦେଇ ଦେଢ଼ ଘଣ୍ଟାର ଭିଡ଼ିଓ ଅଛେ ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ଲାଗ୍ଲା ମୋତେ ମୁଁ ସେଟା ମାନେ ଆପଣଙ୍କୁ ଦେଖେଇଦେଲି ହୋପ୍ ଆପଣମାନଙ୍କୁ ମୋର ଆଜିର କନସେପ୍ଟଟା ଭଲ ଲାଗିଥିବା ଟାଇମିଂ ଅନୁସାରେ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲି ଆଉ ଜିତି ବି ଗଲି ଆଉ ଏନ୍ତା ସବୁ ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଶୀ ବିଦେଶୀ ଖାନା ବୁଲା କିନ୍ଦ୍ରା ଆଉ କମେଡ଼ି ଚ୍ୟାଲେଞ୍ଜ ବହୁତ କିଛି ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ ବ୍ଲଗିଂ ଦେଖବାର୍ ଲାଗି ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ କେ ପ୍ଲିଜ ଟିକେ ସବସ୍କ୍ରାଇବ କରିଦେବେ ଲାଇକ୍ଟେ କରିଦେବେ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗ୍ଲା ଆଉ ମୁଲୁ ଶେଷ ମୋର ଭିଡ଼ିଓ ଦେଖିଲେ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜି ଇଭିନିଂରୁ ଆଗକେ ଯାହା ବି ଡିନର ପ୍ଲାନ୍ ଯାହା ବି ଟ୍ରାଏ କର୍ମି କାଲିର ଭିଡ଼ିଓର ବ୍ଲଗିଂଟା ଆଡ୍ କରବାର୍ ଲାଗି ସୋ ଷ୍ଟେ ହୋମ୍ ଷ୍ଟେ ସେଫ୍ ଗୁଡ୍ ବାଏ